ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତକାଲି ଆମେ ଧନୁରାଶି ବିଷୟରେ ଜାଣିଥିଲେ, ଆଜି ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ 2 ମାସ ଫାଇନାନ୍ସିଆଲ ଦୃଷ୍ଟିକୋଣରୁ କେମିତି ରହିବ, ବର୍ତ୍ତମାନ କେମିତି ଅଛି ଆଉ ଆଗକୁ ସୁଧୁରିବ କି ନାହିଁ, କ'ଣ ନୂଆ ଅପରଚ୍ୟୁନିଟି ମିଳିବ ପଇସା ପତ୍ର କ୍ଷେତ୍ରରେ, ଫାଇନାନ୍ସିଆଲ ସ୍ଥିତିରେ, ସେ ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ 2 ମାସ ଟିକେ କଠିନ ପରିଶ୍ରମ ଭରା ରହିବ ଆଉ ସ୍ଥାୟୀ ଲାଭ ବି ମିଳିବ। ଆପଣଙ୍କର ସ୍ୱାମୀ ଗ୍ରହ ଯିଏ ଶନି, ସେ ଧୈର୍ଯ୍ୟର ପ୍ରତୀକ, ଅନୁଶାସନର ପ୍ରତୀକ। ତେଣୁ ଏଠି ଆଗକୁ ଆପଣଙ୍କୁ ଆର୍ଥିକ ସ୍ତରରେ ଲାଭ ମଧ୍ୟ ହେବା ପାଇଁ ଯାଉଛି। ମକର ରାଶି ପାଇଁ ଧନ ପ୍ରଭାବ ଦୃଷ୍ଟିକୋଣରୁ ଟିକେ ଧୀର ରହିବ। ଧନର ଫ୍ଲୋ ଆସିବା ଟିକେ ଧୀର ରହିବ, କିନ୍ତୁ ସ୍ଥାୟୀ ରହିବ, ଆସିବା ଲାଗି ରହିବ। ଏପ୍ରିଲ ମାସ ଆପଣଙ୍କ ପାଇଁ ଶୁଭ ରହିବ। ପୁରୁଣା କାମ ଯାହା ଚାଲିଥିଲା, ଯଦି ଠପ୍ ହେଇ ପଡ଼ିଯାଇଥିଲା, ପୁରୁଣା କାମ କିଛି ଆରମ୍ଭ କରିବା ପାଇଁ ପୁଣି ଆଗକୁ ଆସିବେ ଆଉ ସ୍ଥାୟୀ ଭାବରେ କାମ ଆଗକୁ ବଢ଼ିବ। ଯଦି କରଜ କରିଥିଲେ, ସେ କରଜରୁ ବି ମୁକ୍ତି ମିଳିବ। ଭଲ ଲାଭ ଏ ସମୟରେ ଆପଣଙ୍କୁ ମିଳିବ। ଅଚାନକ ପଇସା ପତ୍ର ନ ଆସିଲେ ବି ଅଳ୍ପ ଅଳ୍ପ କରି ଆପଣଙ୍କୁ ପଇସା ପତ୍ର ମିଳିଯିବ। ପୁରୁଣା କରଜ, ପୁରୁଣା ଉଧାର ଏ ସମୟରେ ଆପଣ ତାକୁ ପରିଶୋଧ କରିବେ। ଆଉ ଏ ମାସ ରିଅଲ ଇଷ୍ଟେଟ୍ରେ ଯେଉଁମାନେ କାମ କରୁଛନ୍ତି ଆଉ ଯେଉଁମାନେ ଭୂମି ସହିତ ଜଡ଼ିତ ହେଇକି ଯେଉଁମାନେ କାମ କରୁଛନ୍ତି କିମ୍ବା ଏଇ କ୍ଷେତ୍ରରେ ଯଦି ଯେଉଁ ନିବେଶ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଲାଭ ଆସୁଛି, ବହୁତ ବଡ଼ ଶୁଭ ଫଳ ମିଳିବ। ଏ ସମୟରେ ଯଦି ଆପଣ ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେସବୁ କ୍ଷେତ୍ରରେ ଯଦି ବି ପ୍ରତିବନ୍ଧକ ଆସୁଥିଲା, ସେ ପ୍ରତିବନ୍ଧକ ଦୂର ହେବ। ଶନିଙ୍କ ଦୃଷ୍ଟି କାରଣରୁ ଆପଣଙ୍କୁ ଯଦି ଅଯଥା ଖର୍ଚ୍ଚ ହେଉଥିଲା, ସେ ଅଯଥା ଖର୍ଚ୍ଚ ଟିକେ ଅଙ୍କୁଶ ଲାଗିବ। ଅର୍ଥାତ୍ ଅଯଥା ଖର୍ଚ୍ଚକୁ ଆପଣ ଭାବି ଚିନ୍ତି ଖର୍ଚ୍ଚ କରିବେ। କିନ୍ତୁ ଘରେ ଯଦି କୌଣସି ରିପେୟାରିଂ କାମ ଚାଲିଛି, ଘରକୁ ରେନୋଭେଟ୍ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ କିଛି ପଇସା ପତ୍ର ଖର୍ଚ୍ଚ କରିବାକୁ ପଡ଼ିପାରେ। ଆର୍ଥିକ ଉନ୍ନତି ଆପଣଙ୍କ ପାଇଁ ଯଦି ରହୁଛି, ତାହେଲେ ଆପଣଙ୍କୁ କ'ଣ ଉପାୟ କଲେ ଆର୍ଥିକ ଉନ୍ନତି ପାଇପାରିବେ? ଶନିଦେବଙ୍କର ପୂଜା ବହୁତ ଭାବରେ କରନ୍ତୁ। ଶନିଦେବଙ୍କର ମନ୍ଦିର ଯାଆନ୍ତୁ। ଶନିଙ୍କର ଚାଳିଶା କିମ୍ବା ଦଶରଥକୃତ ଶନି ସ୍ତୋତ୍ର ଆପଣଙ୍କ ପାଇଁ ପାଠ କରିବା ନିହାତି ଜରୁରୀ। ଗୋଟେ ସୋରିଷ ତେଲର ଦୀପ ସବୁଦିନ ସନ୍ଧ୍ୟାବେଳେ, ସନ୍ଧ୍ୟା ଗଡ଼ିଗଲା ପରେ, ସୂର୍ଯ୍ୟ ଅସ୍ତ ପରେ ସେଇଟା ବି ଦେଇପାରିବେ। ଓସ୍ତ ଗଛ ମୂଳରେ ଦୀପଟିଏ ଜାଳି ସେଠି ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶନିବାର ଦିନ ସକାଳେ ସନ୍ଧ୍ୟାବେଳେ ହନୁମାନ ଚାଳିଶା ପାଠ କରିବା କିମ୍ବା ଆପଣ ଯଦି ସବୁଦିନ ହନୁମାନ ଚାଳିଶା ପାଠ କରିପାରିବେ ମଧ୍ୟ, ଆପଣଙ୍କ ପାଇଁ ସବୁ କ୍ଷେତ୍ରରେ ଯାହା ବି ପ୍ରତିବନ୍ଧକ ରହୁଛି, ସେ ପ୍ରତିବନ୍ଧକ ଦୂର ହେବ। 108 ଥର "ଓମ୍ ସଂ ଶନିଶ୍ଚରାୟ ନମ" ଏ ମନ୍ତ୍ର ସନ୍ଧ୍ୟାବେଳେ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଯେଉଁମାନେ କିଛି ରୋଗଗ୍ରସ୍ତ ଅଛନ୍ତି, ଯେଉଁମାନେ ଅଭାବ ଅନାଟନରେ ଜୀବନଯାପନ କରୁଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ କିଛି କଳା ବସ୍ତୁ ଅନ୍ୟକୁ ଦାନ କରନ୍ତୁ। ଲୁହାର କିଛି ଆଇଟମ୍ ବି ଅନ୍ୟକୁ ଦାନ କରିପାରିବେ, ଆପଣଙ୍କ ପାଇଁ ଭଲ ରହିବ। ଆଉ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟେ କଥା ଯଦି କହିବା, ତାହେଲେ ଏମାନେ କାମର ଚାପରେ ଏତେ ଦବି ଯାଆନ୍ତି ଯେ ନୂଆ ନୂଆ ଅପରଚ୍ୟୁନିଟି ଯଦି ଏମାନଙ୍କ ପାଖକୁ ଆସିଲା, ତାହେଲେ ଏମାନେ ସେଇଟାକୁ ଜାଣିପାରନ୍ତିନି। ତେଣୁ ନୂଆ ଅପରଚ୍ୟୁନିଟିକୁ ଧ୍ୟାନ ଦିଅନ୍ତୁ। ତା ସହିତ ଯଦି ସର୍ଟକଟ୍ ଉପାୟରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରୁ ମଧ୍ୟ ଟିକେ ବଞ୍ଚନ୍ତୁ। କାରଣ ଏ କ୍ଷେତ୍ରରେ ଯଦି ସର୍ଟକଟ୍ ଉପାୟରେ ପଇସା ଲଗାଇବା ପାଇଁ ଚାହିଁବେ, କୌଣସି କ୍ଷେତ୍ରରେ ନିବେଶ କରିବେ, ତାହେଲେ ବହୁତ ବଡ଼ ସମସ୍ୟାରେ ଫସିଯାଇ ପାରନ୍ତି। ତେଣୁ ଏ କ୍ଷେତ୍ରରେ ମଧ୍ୟ ଏସବୁ ଦିଗ ପ୍ରତି ଧ୍ୟାନ ରଖନ୍ତୁ। ତା ସହିତ ଯଦି ନିବେଶ କରିବେ, ଲଙ୍ଗ୍ ଟର୍ମ ଭାବେ କୌଣସି କ୍ଷେତ୍ରରେ ଯଦି ନିବେଶ କରିବା ପାଇଁ ଚାହୁଁଛି, ତାହେଲେ ଆପଣଙ୍କ ପାଇଁ ଏସବୁ ଲାଇନ୍ଟା ବହୁତ ଭଲ ରହିବ, ଫାଇଦାମନ୍ଦ ରହିବ ଆପଣଙ୍କ ପାଇଁ ଏସବୁ କାମ କରିବା। ତେବେ ଇଏ ରହିଲା ଆମର ମକର ରାଶି ବିଷୟରେ। ଯଦି ମକର ରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯାଇପାରିବ। ମକର ରାଶିର ଏପ୍ରିଲ ମାସର ରାଶିଫଳ ମଧ୍ୟ ଦିଆଯାଇଛି, ଆପଣ ତାକୁ ଦେଖନ୍ତୁ।